स्वाधीनतार 75 वर्ष पालन अवसर आरंभ हुए आजादी की अमृत महोत्सव यात्रा भारत अमृत काल आते बड़े स्वाधीनतार शतवार्षिक पालन करुवा 2047 मसीह से भारत विश्वगुरु पदमंडन कर
2047 ମସିହା ବିଶ୍ୱଗୁରୁ ହେବାର ସ୍ୱପ୍ନରେ ଯଦି ଆମେ ସମସ୍ତେ ନିମଗ୍ନ ତେବେ ଆମ ପ୍ରତ୍ୟେକ ଦାସତ୍ୱରୁ ମୁକ୍ତ ହେବାକୁ ପଡ଼ିବ। ଯଦି ନାଗରିକମାନଙ୍କ ହୃଦୟରେ ଦୃଢ଼ ଆତ୍ମବିଶ୍ୱାସ ଓ ସୁସ୍ଥ ମାନସିକତାକୁ ଭରିବାର ଅଛି ତେବେ ଏ ମାଟିକୁ ନେଇ ଗର୍ବ କରିବାର ଆବଶ୍ୟକତା ଅଛି। ଆବଶ୍ୟକତା ଅଛି ଏ ମାଟିର ଐତିହ୍ୟ ସଂସ୍କୃତି ପରମ୍ପରା ବିଶ୍ୱ ପ୍ରତି ଅବଦାନକୁ ନେଇ ଗର୍ବ କରିବା ଆଉ ବିଶେଷ କରି ଏ ଗାରିମାମୟୀ ଭାରତ ମାଟିର ସନ୍ତାନ ବୋଲି ଗର୍ବ କରିବାର ଆବଶ୍ୟକତା ଅଛି। वसुधैव कुटुम्बकम् वसुधैव कुटुम्बकम् जय सियाराम। ଭଜୁ ମନ ହରଣ ଭ
जदीन बंधु दिनेश दानव दैत्य वंश निकंदनम वसुधैव कुटुम्बकम् वसुधैव कुटुम्बकम् वसुधैव कुटुम्बकम् वसुधैव कुटुम्बकम् विविधता मध्यरे एकता यहाँ भारतीय दर्शन बहु जाति धर्म परंपरा संस्कृति भाषा ଓ ଭୂଖଣ୍ଡର ପରିସୀମାକୁ ଅତିକ୍ରମ କରି ସାରା ବିଶ୍ୱକୁ କୁଟୁମ୍ବପଣରେ ଆପଣେଇ ନେଇ ଏ ଭାରତ ହିଁ ଗାଇଥିଲା ବସୁଧୈବ କୁଟୁମ୍ବକମ୍ वसुधैव कुटुम्बकम् वसुधैव कुटुम्बकम् वसुधैव कुटुम्बकम् वसुधैव